ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ଏଥିରେ କ'ଣ ଅଛି? ହାଏ, ହ୍ୟାଲୋ, ମୁଁ ରଶ୍ମିତା, welcome କରୁଛି ଆଜିର ଏକ ନ୍ୟୁ ମିନି ବ୍ଲଗ୍କୁ। ଏଇଠି ଆମ ବାବୁ ମଧ୍ୟ ଉଠିଯାଇଛି। ସେ କାନ୍ଦୁଥିଲେ, ସେଥିପାଇଁ ତାକୁ ଅଳ୍ପ ସମୟ ଧରିଲି, ତା ମୁହଁ ଫୁହ ଧୋଇଦେଲି, ଟିକେ ଫ୍ରେଶ୍ କରିଦେଲି। ତାପରେ ମୋର ବ୍ରେକଫାଷ୍ଟ ବନେଇଥିଲା ଗଲି। ବ୍ରେକଫାଷ୍ଟରେ ଆଜି ଉପମା ବନେଇଲି। ଉପମା ବନେଇ ସାରିଲି, ତାପରେ ଲଞ୍ଚର ପ୍ରିପାରେସନ୍ କରିବାର ଥିଲା। ଆଜି ଯେହେତୁ ସାଦା ଥିଲା, ସେଥିପାଇଁ ଭାତ, ତରକାରୀ ଆଉ ରସମ ବନେଇଥିଲି। ଏଇଟା ସବୁ ହେଲା ପରେ ବାବୁକୁ ନେଇ ଗାଧେଇକି ଆଣିଲି। ଗାଧେଇକି ପିଣ୍ଡାରେ ବସିଥିଲୁ। ଯେହେତୁ ଖରା ବାଜିଲେ ଶୀତ ଟିକେ କମିବନି, ଖରାରେ ଟିକେ ବସିଥିଲି। ଶୀତ ଅଳ୍ପ କମିଲା ପରେ ତାପରେ ତାକୁ ରେଡ଼ି କରିଦେଲି। ଖାଇକି ସେ ଶୋଇପଡ଼ିଲା। ମୋତେ ଆଜି ବାହାରକୁ ଯିବାର ଥିଲା। ବାହାରକୁ ଯିବାର ଥିଲା, ସେଥିପାଇଁ ରେଡ଼ି ହେଇ ଗଲି ମୁଁ ବାହାରକୁ। ବାହାରକୁ ମାନେ କ'ଣ, ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ିରେ ଆଜି ଅଣ୍ଡା ଦେଉଥିଲେ ତ, ସେଥିପାଇଁ ଅଣ୍ଡା ଧରିକି ଘରକୁ ଆସିଲି। ଆସିଲା ବେଳକୁ ବାବୁ ଉଠି ଦେନ୍ ତାକୁ ଅଳ୍ପ ସମୟ ଟିକେ ଧରିଲି, ଗେଲ କରିଦେଲି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ବି ଅଣ୍ଡା ମିଳୁଛି କି ନାହିଁ।